କାହିଁକି ମୁଁ ଦୁଃଖୀ। ଜଣେ ବ୍ୟକ୍ତି ୟୁଜିକିଙ୍କୁ କହିଲେ, ମୁଁ କାହିଁକି କଥା କଥାକେ ଚିଡ଼ି ଯାଉଛି, କାହାଠାରୁ ନିନ୍ଦା ବା ସମାଲୋଚନା ଶୁଣିଲେ ଦୁଃଖୀ ହେଇଯାଉଛି, କହିବେ କି? ୟୁଜିକେ କହିଲେ, ପ୍ରଶଂସା ଶୁଣିଲେ ବି ଗଦଗଦ ହେଇଯାଉଥିବେ। ଭଦ୍ରବ୍ୟକ୍ତି କହିଲେ, ସ୍ୱାଭାବିକ, ସେମିତି ତ ସମସ୍ତେ ହୁଅନ୍ତି। ୟୁଜିକେ କହିଲେ, ଠିକ୍ କଥା, ଏବେ ଆପଣ ଏଇ ଲାଇଟ୍ଟାକୁ ଜଳାନ୍ତୁ, ତାପରେ କଥା ହେବା। ଏ ଦେଖନ୍ତୁ, ସେଇଠି ଅଛି ଏହାର ସୁଇଚ୍। ଭଦ୍ରବ୍ୟକ୍ତି ଉଠି ଯାଇ ସୁଇଚ୍ଟି ଅନ୍ କରିଦେଲେ। ଲାଇଟ୍ଟି ଜଳି ଉଠିଲା। ୟୁଜିକେ କହିଲେ, ଏବେ ସୁଇଚ୍ ବନ୍ଦ କରି ଏଠାକୁ ଆସନ୍ତୁ। ଭଦ୍ରଲୋକ ଆଶ୍ଚର୍ଯ୍ୟ ହେଇ ବତୀଟିକୁ ଲିଭେଇ ଦେଲେ। ୟୁଜିକେ କହିଲେ, ଆପଣ ନିଜେ କୁହନ୍ତୁ, ଏହି ବତୀର ଯଦି ନିଜସ୍ୱ ମନଟିଏ ଥାନ୍ତା, ତେବେ ସେ ଆପଣଙ୍କ ସୁଇଚ୍ରେ ଜଳନ୍ତା ଆଉ ଲିଭନ୍ତା କି? ଲିଭେଇ ଦେଲା ବେଳକୁ ପଚାରନ୍ତା, ବାବୁ ଜଳେଇଥିଲ ପୁଣି ଲିଭେଇ ଦେଲ କାହିଁକି? ଭଦ୍ରଲୋକ କହିଲେ, ସତ କଥା। ୟୁଜିକେ କହିଲେ, ସତ କଥାଟା ତାହା ନୁହେଁ। ସତ କଥା ହେଲା ବତୀର ମନଟିଏ ନାହିଁ ବୋଲି ସୁଇଚ୍ ଟିପିଲେ ଲିଭୁଛି ଓ ଜଳୁଛି। ଆପଣଙ୍କଠାରେ ତ ମନଟିଏ ଅଛି, ଅଥଚ ଅନ୍ୟ କିଏ ସୁଇଚ୍ ଟିପିଲେ ଆପଣ ଜଳୁଛନ୍ତି ଆଉ ଲିଭୁଛନ୍ତି କାହିଁକି? ଏଣେ ଗର୍ବର ସହିତ କହୁଛନ୍ତି, ଏହା ମୋ ମନ ବା ମୋ ଇଚ୍ଛା। ହେଲେ ମନ ଆପଣଙ୍କ ଅଧୀନରେ ନାହିଁ, ସେ ଅନ୍ୟର ଦାସ ହେଇଯାଇଛି। ମୋ କଥା ମାନନ୍ତୁ, ଆପଣଙ୍କ ମନର ସୁଇଚ୍ ଆଉ କାହା ହାତରେ ଦିଅନ୍ତୁନି। ଭଦ୍ରଲୋକ ଏବେ କଥାର ମର୍ମ ବୁଝିଲେ।